ପାରସ୍ୟ ଦେଶରେ ରହୁଥାଏ ହୁସେନ ନାମକ ଗୋଟେ ଗରିବ ଲୋକ। ଅଳ୍ପ କିଛି ଜିନିଷ ବିକ୍ରି କରି ପେଟ ପୋଷେ। ଦିନେ ତାର ସ୍ତ୍ରୀ ସ୍ନାନ କରିବା ପାଇଁ ନଗରୀର ସ୍ନାନାଗାରକୁ ଗଲା। ଠିକ ସେହି ସମୟରେ ଜଣେ ଧନୀ ଲୋକର ସ୍ତ୍ରୀ ଆସି ପହଞ୍ଚି ଜଗୁଆଳିକୁ କହିଲେ, ମୁଁ ଏଇକ୍ଷଣି ସ୍ନାନ କରିବି, ତେଣୁ ସମଗ୍ର ସ୍ନାନାଗାର ଖାଲି କରିବା ଦରକାର। ଯେ ଆଜ୍ଞା କହି ଜଗୁଆଳିଟି ଅନ୍ୟାନ୍ୟ ସ୍ତ୍ରୀ ଲୋକମାନଙ୍କୁ କିଛି ସମୟ ପାଇଁ ସେଠାରୁ ବାହାର କରିଦେଲା। ହୁସେନର ସ୍ତ୍ରୀ ହାଲିମା ରାଗିଯାଇ ଜଗୁଆଳିକୁ କହିଲା, ଇଏ କେଉଁ ମହାରାଣୀ କି ଯାହାଙ୍କ ପାଇଁ ଆମ ସମସ୍ତଙ୍କୁ ଏତେ ସମୟ ବାହାରେ ଅପେକ୍ଷା କରିବାକୁ ପଡ଼ିବ? ଜାଣନ୍ତି ସେ କିଏ? ସେ ପରା ରାଜ ଜ୍ୟୋତିଷଙ୍କ ପତ୍ନୀ, ଜଗୁଆଳି କହିଲା। ହାଲିମା ବିରକ୍ତ ହୋଇ ଘରକୁ ଫେରିଆସି ହୁସେନକୁ କହିଲା, ତମେ କେଉଁଥିକୁ ଯୋଗ୍ୟ ନୁହଁ, ତମେ ନିହାତି ଗୋଟେ ସାଧାରଣ ଜ୍ୟୋତିଷ ବି ଯଦି ହୋଇପାରିଥାନ୍ତ ତେବେ ଅନ୍ତତଃ ସମାଜରେ ମୋର କିଛିଟା ପ୍ରତିପତ୍ତି ବଢ଼ିଯାଆନ୍ତା। ମୁଁ ତ ଜାତକ କରିବା ଜାଣିନି, ଗ୍ରହ ନକ୍ଷତ୍ରଙ୍କ ଗତିବିଧି ବି ଜାଣିନି, ଆଉ ଜ୍ୟୋତିଷ ହେବି କିପରି? ହୁସେନ କହିଲା, ସେସବୁ ମୁଁ କିଛି ଜାଣିନାହିଁ। ତମେ କାଲିଠାରୁ ଜ୍ୟୋତିଷ ନହେବ ତ ମନେ ରଖ, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ମୁଁ ବାପ ଘରକୁ ପଳେଇବି। ହାଲିମା ଏହିପରି ଧମକ ଦେଲା। ହାଲିମାର ପ୍ରସ୍ତାବ ଏଡ଼ିଦେବାର ସାହସ ହୁସେନର ନଥିଲା। ହାଲିମାର ଆଦେଶରେ ସେ କିଛି ଜ୍ୟୋତିଷ ବହି ଧରି ଯାଇ ସ୍ନାନାଗାରର ସାମ୍ନାରେ ଥିବା ରାସ୍ତାରେ ବସିଗଲା। ସେଦିନ ସ୍ୱୟଂ ସେ ରାଜ୍ୟର ରାଜକୁମାରୀ ସେଠାକୁ ସ୍ନାନ କରିବାକୁ ଆସିଥାନ୍ତି। ସ୍ନାନ କରିବା ପୂର୍ବରୁ ସେ ଦାସୀ ହାତରେ ତାଙ୍କର ରତ୍ନ ମୁଦିଟି ଦେଇ କହିଲେ, ଏଇଟା ଯତ୍ନରେ ରଖିଥା, ମୁଁ ସ୍ନାନ କରିବା ପରେ ମୋତେ ଦେବୁ। ରାଜକୁମାରୀ ସ୍ନାନ କରିବାକୁ ଯିବା ପରେ ଦାସୀ ମୁଦିଟିକୁ କେଉଁଠି ରଖିବ ଭାବି ସ୍ଥିର କରିପାରିଲା ନାହିଁ। ଶେଷରେ କାନ୍ଥରେ ଥିବା ଗୋଟେ ଫାଟ ଭିତରେ ମୁଦିଟି ରଖି ନିଜ ମୁଣ୍ଡରୁ ଟିକିଏ ଅଡ଼ୁଆ ବାଳ କାଢ଼ି ଚିହ୍ନ ସ୍ୱରୂପ ସେ ଫାଟରେ ଗୁଞ୍ଜିଦେଲା। ବହୁତ ସମୟ ପରେ ରାଜକୁମାରୀ ସ୍ନାନ ସାରି ସେଠାକୁ ଆସି ଦାସୀକୁ ମୁଦି ମାଗିଲେ। ଇତିମଧ୍ୟରେ ଦାସୀଟି ମୁଦି ରଖିବା ସ୍ଥାନ ପାଶୁରୀ ପକାଇଥାଏ, ଏବେ କରେ କ'ଣ? ତାର ମୁହଁ ଦେଖି ରାଜକୁମାରୀ ବୁଝିଗଲେଣି କି ମୁଦିଟି ହଜିଯାଇଛି। ସେ ରାଗିଯାଇ କହିଲେ, ମୁଦି ନ ଆଣିଲେ ତୋର ମୁଣ୍ଡ କାଟ କରିବି। ବିଚରା ଦାସୀଟି କାନ୍ଦି କାନ୍ଦି ଯାଇ ଜ୍ୟୋତିଷ ହୁସେନ ପାଖରେ ପହଞ୍ଚି ସବୁ କଥା କହିଲା। ହୁସେନ ବିଚରା କରିବ କ'ଣ, ସେ ବଲବଲ କରି ସେ ଦାସୀ ଆଡ଼େ ଅନେଇଥାଏ। ତାର ଭାବ ହେଲା, ଦାସୀ ବିଚାରୀ ଯେମିତି ଅସହାୟ ସେ ବି ସେମିତି ଅସହାୟ। ସେ ସେମିତି ଅନାଇ ରହିଥିବାର ଦେଖି ଦାସୀ ପଚାରିଲା, ଦେଖୁଛ କ'ଣ? ହୁସେନ ଦାସୀକୁ ଚାହିଁ ଦେଖିଲା, ତାର ଓଢ଼ଣୀରେ ଏକ ଫଟା ଅଂଶ ଭିତରୁ ତାର ବାଳ ସବୁ ବାହାରକୁ ବାହାରିଛି। ସେ ଖାଲି କହିଲା, ମୁଁ କେବଳ ଦେଖିପାରୁଛି ଗୋଟିଏ ଫାଟ, ଆଉ ତା ଭିତରୁ କିଛି ବାଳ ବାହାରିଛି। ଏକଥା ଶୁଣିବା ମାତ୍ରେ ଦାସୀର ସବୁ କଥା ମନେ ପଡ଼ିଗଲା। ସେ ଦୌଡ଼ି ଯାଇ ମୁଦିଟିକୁ ଫାଟ ସନ୍ଧିରୁ ବାହାର କରି ଆଣି ରାଜକୁମାରୀଙ୍କୁ ଦେଲା ଓ ଜ୍ୟୋତିଷଙ୍କ କଥା କହିଲା। ରାଜକୁମାରୀ ଏହା ଶୁଣି ଆଶ୍ଚର୍ଯ୍ୟ ହେଲେ, ଇଏ ତ ପ୍ରତ୍ୟକ୍ଷ ଅନୁଭୂତି। ସେ ଯାଇ ରାଜାଙ୍କୁ କହିଲେ। ରାଜା ଜ୍ୟୋତିଷକୁ ଡକାଇ ଖୁବ୍ ସମ୍ମାନ କଲେ। କିନ୍ତୁ କିଛି ଦିନ ପରେ ମହାବିଷମ ପରୀକ୍ଷାରେ ପଡ଼ିଲେ ଜ୍ୟୋତିଷ ହୁସେନ। ରାଜମହଲରୁ ଏକ ଚୋର ଦଳ ବହୁତ ମୂଲ୍ୟବାନ ଜିନିଷ ଚୋରି କରିଥାନ୍ତି। ରାଜା ହୁସେନକୁ ଡକାଇ ଏହାର ତଥ୍ୟ ନିରୂପଣ ପାଇଁ ଆଦେଶ ଦେଲେ। ହୁସେନ 40 ଦିନ ସମୟ ରାଜାଙ୍କୁ ମାଗିଲା। ରାଜା ସେଥିରେ ସମ୍ମତ ହେଲେ। ହୁସେନ ଘରକୁ ଫେରି ହାଲିମାକୁ କହିଲା, ବାସ୍ ଏବେ ଜ୍ୟୋତିଷ ପତ୍ନୀ ହେବାର ଫଳ ପାଅ, 40 ଦିନ ଭିତରେ ଚୋର ନ ଧରାଇଲେ ମୁଣ୍ଡ କାଟ, ଏବେ କ'ଣ କରିବା? 40 ଦିନର ହିସାବ ରଖିବା ପାଇଁ ହାଲିମା ଗୋଟିଏ ଡବାରେ 40ଟି ଖଜୁରୀ କୋଳି ରଖିଲା। ତାପରେ ହୁସେନକୁ ଡାକି କହିଲା, ତମେ ପ୍ରତିଦିନ ଗୋଟିଏ ଗୋଟିଏ ଏଥିରୁ ଖାଇବ, ଶେଷଟି ଯେଉଁଦିନ ଖାଇବ ସେହିଦିନ ଆମେ ଏ ରାଜ୍ୟ ଛାଡ଼ି ପଳାଇବା। ଭାଗ୍ୟକୁ ଚୋର ଦଳରେ ଥିଲେ 40 ଜଣ ଚୋର। ସେମାନେ ଶୁଣିଲେ ତାଙ୍କୁ ଧରିବା ପାଇଁ ରାଜା ଜ୍ୟୋତିଷଙ୍କୁ କହିଛନ୍ତି। ଏ କଥାର ସତ୍ୟତା ଜାଣିବା ପାଇଁ ଚୋର ସର୍ଦ୍ଦାର ଜଣେ ଚୋରକୁ ସେଦିନ ରାତିରେ ଜ୍ୟୋତିଷଙ୍କ ଘରକୁ ପଠାଇଲା ଗୋପନରେ ଖବର ସଂଗ୍ରହ କରିବାକୁ। ଚୋରଟି ଯାଇ ହୁସେନର ଘର ପଛପଟେ ଥାଇ ସେମାନଙ୍କର କଥାବାର୍ତ୍ତା ଶୁଣିଲା। ଠିକ୍ ସେତିକିବେଳେ ହାଲିମା ପ୍ରଥମ ଖଜୁରୀଟି ହୁସେନ ହାତରେ ଦେଇ କହିଲା, ଏଇଟି ହେଲା ପ୍ରଥମ, ବାକି ରହିଲା 39। ଏକଥା ଶୁଣିବା ମାତ୍ରେ ଚୋର ବ୍ୟସ୍ତ ହୋଇ ସର୍ଦ୍ଦାର ପାଖକୁ ଦୌଡ଼ିଲା। ସର୍ଦ୍ଦାରକୁ ଦେଖି କହିଲା, ସର୍ଦ୍ଦାରଜୀ, ଜ୍ୟୋତିଷର ବହୁତ ଜ୍ଞାନ, ମୁଁ ଲୁଚିଥାଇ ଶୁଣିଲି ତା ସ୍ତ୍ରୀ କହୁଛି ଇଏ ହେଲା ପ୍ରଥମ ଆଉ 39 ବାକି ରହିଲା। ଦ୍ୱିତୀୟ ଦିନ ଅନ୍ୟ ଗୋଟିଏ ଚୋର ଆସି ଶୁଣିଲା, ହାଲିମା କହୁଛି
ଏବେ ଦୁଇଟି ଗଲା, ଆଉ ରହିଲା 38। ଏହିପରି ଭାବରେ ମୁଖିଆ ପ୍ରତ୍ୟେକ ଦିନ ଜଣ ଜଣଙ୍କୁ ପଠାଏ। ଶେଷ ଦିନ ନିଜେ ଆସି ଗୋପନରେ ଏମାନଙ୍କର କଥାବାର୍ତ୍ତା ଶୁଣିଲା। ହାଲିମା କହିଲା, ଦେଖୁଛେ ନା, ଇଏ ହେଲା ଶେଷ ଗୋଟିକ, ଏଇଟା ଅନ୍ୟ ସବୁଠାରୁ ବଡ଼। ଏ କଥା ଶୁଣି ସର୍ଦ୍ଦାର ନିଶ୍ଚିତ ହୋଇଗଲା ଯେ ଜ୍ୟୋତିଷ ସବୁ ଜାଣେ। ସେ ଘର ଭିତରକୁ ପଶି ଆସି ହୁସେନର ପାଦ ପାଖରେ ପଡ଼ି କହିଲା, ମହାଶୟ, ଆମ କଥା ରାଜାଙ୍କୁ କହିବେ ନାହିଁ, ଆମେ ରାଜପ୍ରସାଦରୁ ଯାହା ନେଇଥିଲୁ ଫେରାଇ ଦେଉଛୁ, ତା ଛଡ଼ା ଆପଣଙ୍କୁ ମଧ୍ୟ କିଛି ଧନରତ୍ନ ଦେଉଛୁ, ରାଜାଙ୍କ ପାଖରେ ଧରାପଡ଼ିଲେ ତ ଆମର ମୁଣ୍ଡକାଟ ହେବ। ଠିକ୍ ଅଛି, ମୁଁ ତୁମ ସମସ୍ତଙ୍କ କଥା ରାଜାଙ୍କୁ କହିବି ନାହିଁ, ହୁସେନ କଥା ଦେଲା। ସେଇଠାରୁ ଫେରି ସର୍ଦ୍ଦାର ସବୁତକ ରାଜପ୍ରସାଦରୁ ଲୁଟିଥିବା ଧନ ନେଇ ହୁସେନ ପାଖରେ ଦେଲା, ଏବଂ ଏହା ଛଡ଼ା ଆଉ କିଛି ଧନରତ୍ନ ମଧ୍ୟ ତାକୁ ଦେଲା। ତା ଛଡ଼ା ପ୍ରାଣରକ୍ଷା କରିବା କଥା ଗୋପନ ରଖିବାରୁ ହୁସେନକୁ ଧନ୍ୟବାଦ ମଧ୍ୟ ଦେଲା। ପରଦିନ ସକାଳୁ ଉଠି ହୁସେନ ଧନରତ୍ନ ସବୁ ନେଇ ରାଜାଙ୍କୁ ଦେଲା। ରାଜା ମୁଗ୍ଧ ହୋଇ ଖାଲି ହୁସେନର ଜ୍ୟୋତିଷ ଶକ୍ତିର ଗଣନାରେ ଯେ ପ୍ରଶଂସା କଲେ ତା ନୁହେଁ, ବହୁତ କିଛି ପୁରସ୍କାର ମଧ୍ୟ ଦେଲେ। ଏଣେ ରାଜା ଯେତେ ପ୍ରଶଂସା କରୁଥାନ୍ତି, ହୁସେନ ଲଜ୍ଜା ଓ ଭୟରେ ସେତେ ସଙ୍କୁଚିତ ଆଉ ବିକଳ ହୋଇପଡ଼ୁଥାଏ। ସମସ୍ତେ ଭାବୁଥାନ୍ତି ଜ୍ୟୋତିଷ ଜଣକ ଅତ୍ୟନ୍ତ ଗୁଣୀ ବ୍ୟକ୍ତି, ତେଣୁ ନମ୍ର ଓ ବିନୟ ଭାବ ଦେଖାଉଛନ୍ତି। ହୁସେନ ଖାଲି ଭୟରେ ଅପେକ୍ଷା କରୁଥାଏ କେତେବେଳେ ତା ଜୀବନର ଶେଷ ଦିନ ଆସିବ, ଯେଉଁଦିନ ସବୁ କଥା ଧରାପଡ଼ିଯିବ। ଏକଥା ଭାବି ଭାବି ବିଚାରକୁ ଆଉ ଖାଇବା ବି ରୁଚିଲା ନାହିଁ, ରାତିରେ ଶୋଇ ବି ପାରିଲା ନାହିଁ। ଦିନ ରାତି ଭାବି ଭାବି ତାକୁ ଗୋଟେ ବୁଦ୍ଧି ଜୁଟିଲା। ସେ ଭାବିଲା, ରାଜଦରବାରକୁ ଯାଇ ପାଗଳ ପରି ବ୍ୟବହାର କଲେ ମଥା ଖରାପ ହୋଇଯାଇଛି ବୋଲି ରାଜା ଭାବିବେ, ଓ ତାପରେ ତାଠାରୁ ଜ୍ୟୋତିଷ ଗଣନା ଆଉ ଆଶା କରିବେ ନାହିଁ। ଦିନେ ସେ ନିଜର ଗୋଟାଏ ଘର ପିନ୍ଧା ପୋଷାକ ଅଧା ଓଦା ହୋଇଯାଇଛି, ତାକୁ ହିଁ ପିନ୍ଧି ପାଟି କରି ଚିତ୍କାର କରି ଯାଇ ରାଜଦରବାରରେ ପହଞ୍ଚିଲା, ଏବଂ ରାଜାଙ୍କ ହାତ ଧରି ସିଂହାସନରୁ ଟାଣି ଆଣି ତଳେ ପକାଇଦେଲା। ରାଜା ଏପରି ଅଚାନକ ବ୍ୟବହାର ଦେଖି କ୍ରୋଧରେ ଅଗ୍ନିଶର୍ମା ହୋଇଗଲେ। ହଠାତ୍ ରାଜା କିଛି କହିବା ପୂର୍ବରୁ ଭୀଷଣ ଶବ୍ଦ କରି ଛାତର ଗୋଟାଏ କାଠ ସିଂହାସନ ଉପରେ ଖସି ପଡ଼ିଲା, ଆଉ ମୁହୂର୍ତ୍ତେ ବିଳମ୍ବ ହୋଇଥିଲେ ରାଜାଙ୍କର ପ୍ରାଣ ଚାଲିଯାଇଥାନ୍ତା। ସଙ୍ଗେ ସଙ୍ଗେ ରାଜାଙ୍କର ପ୍ରଚଣ୍ଡ କ୍ରୋଧ ଆନନ୍ଦ ଆଉ ପୁଲକରେ ପରିଣତ ହୋଇଗଲା। ସେ ହୁସେନଙ୍କୁ ବାରମ୍ବାର କୃତଜ୍ଞତା ଜଣାଇ କହିଲେ, ଆପଣଙ୍କ ପରି ଅସାଧାରଣ ଜ୍ୟୋତିର୍ବିଦ୍ୟା ଜାଣିଥିବା ଜ୍ୟୋତିଷ ମୁଁ କେବେ ଦେଖିନଥିଲି, ଆପଣ ତ ତ୍ରିକାଳଦର୍ଶୀ, ମୋର ଭବିଷ୍ୟତ ବିପଦ ଆପଣ ଜାଣିବା ମାତ୍ରେ ଅଧେ ସ୍ନାନ କରି ଓଦା ଲୁଗାରେ ଆସି ମୋତେ ମୃତ୍ୟୁମୁଖରୁ ଟାଣି ଆଣି ରକ୍ଷା କଲେ। ସେଠାରେ ଉପସ୍ଥିତ ସମସ୍ତ ରାଜପରିଷଦ ବର୍ଗ ହୁସେନର ପାଦ ତଳେ ପଡ଼ିଗଲେ। ହୁସେନର ଭାଗ୍ୟ ପ୍ରବଳ ଥିଲା, ତେଣୁ ସେ ଯେତେଥର ଅନ୍ୟ ଚେଷ୍ଟା କରିଛି ଫଳ ତାର ସପକ୍ଷରେ ଯାଇଛି। ରାଜା, ମନ୍ତ୍ରୀ ଓ ପାରିଷଦ ବର୍ଗ ରାଜାଙ୍କର ପ୍ରାଣ ରକ୍ଷା ଯୋଗୁଁ ଅତ୍ୟନ୍ତ ମୁଗ୍ଧ ହେଲେ। ରାଜା କହିଲେ, ଆଜି ଏହି ମହାନୁଭବ ବ୍ୟକ୍ତି ମୋ ପାଇଁ ଯାହା କରିଛନ୍ତି ତାହା ମୁଁ କିପରି ସୁଝିବି, ଆଜିଠାରୁ ସେ ଦରବାରର ରାଜ ଜ୍ୟୋତିଷ ପଦରେ ରହିବେ, କାରଣ ଏହା ରାଜ୍ୟର ସୁରକ୍ଷା ପାଇଁ ଅତ୍ୟନ୍ତ ଆବଶ୍ୟକ। ପୁରୁଣା ରାଜ ଜ୍ୟୋତିଷ ସାଧାରଣ ଜ୍ୟୋତିଷ ହୋଇ ରହିଲେ। ହୁସେନ ଓ ହାଲିମା ବହୁତ ଆନନ୍ଦିତ ହେଲେ। ପରଦିନ ହାଲିମା ନଗରୀର ସ୍ନାନାଗାରକୁ ଗଲା ରାଜ ଜ୍ୟୋତିଷର ସ୍ତ୍ରୀ ଭାବରେ। ସେଠାରେ ପୁରୁଣା ରାଜ ଜ୍ୟୋତିଷଙ୍କ ସ୍ତ୍ରୀ ସ୍ନାନ କରୁଥିଲେ, କିନ୍ତୁ ନୂଆ ରାଜ ଜ୍ୟୋତିଷଙ୍କ ପତ୍ନୀଙ୍କର ସମ୍ମାନରେ ସମସ୍ତଙ୍କୁ ସେଠାରୁ ବାହାର କରିଦିଆଗଲା। ହାଲିମା ନିଜର ଦାସୀମାନଙ୍କୁ ନେଇ ବଡ଼ ସମ୍ମାନର ସହିତ ସ୍ନାନାଗାରରେ ପ୍ରବେଶ କଲା। ଶ୍ରୋତା ବନ୍ଧୁ, ଗପଟି କେମିତି ଲାଗିଲା ଆମକୁ ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲ ନୂଆ ହୋଇଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, ବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ଶେୟାର କରନ୍ତୁ। ରହିଲୁ, ଧନ୍ୟବାଦ।